नमस्कार मु शिक्षाज्योति यूट्यूब चैनल को स्वागत करुच्ची। पूर्व अध्याय आम शब्द एवं शब्द विभाग पढ़ी जहाँकि आमर शब्दर संज्ञा आम सिलेबस अच्छी। शब्द विभागटा सिलेबस ना तथापि शब्द जाना निहाती भाव में शब्द विभाग आम जाना पड़ा। तो आम तत्सम तद्भव देश जो वैदेशिक शब्द जानी आज पढ़ा शुद्ध शब्द और वर्णशुद्धि। तो शुद्ध शब्द कौन? भाषा ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଆତ୍ମପରିଚିତି ସୂଚନା ଭାଷା ପ୍ରତି ଆନୁଗତ୍ୟ ଜାତୀୟ ସ୍ୱାଭିମାନର ପରିଚାୟକ। ଗୋଟିଏ ଜାତି ତା ଭାଷା ପ୍ରତି ଆନୁଗତ୍ୟ ପ୍ରକାଶ ବା ପୋଷଣ ଦିଗରେ ଅବହେଳା କଲେ ଭାଷାଟିଏ ବିପନ୍ନ ହେବାକୁ ବାଧ୍ୟ ହୁଏ। ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ଓଡ଼ିଆମାନଙ୍କର ଚରମ ଉଦାସୀନତା ବା ଅବହେଳା କାରଣରୁ ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇ ଅର୍ଥାତ୍ ଏହାର ଅସ୍ତିତ୍ୱକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯେପରିକି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନ୍ମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ତ ସେଇଭଳି ଭାବରେ ଆଜିକା ସମୟରେ ଧୀରେ ଧୀରେ ନିଜର ମାତୃଭାଷା ଓଡ଼ିଆ ପ୍ରତି ସମସ୍ତଙ୍କର କିଛିଟା ଲୋକ ଏମିତି ଅଛନ୍ତି ଅବହେଳା ପରିଲକ୍ଷିତ ହେଉଛି, ଯାହାଦ୍ୱାରା କି ଧୀରେ ଧୀରେ ଆମର ଓଡ଼ିଆ ଭାଷା ବିପନ୍ନ ହେବାକୁ ମଧ୍ୟ ଲାଗୁଛି। ତ ଓଡ଼ିଆମାନଙ୍କର ଜାତୀୟାଭିମାନ ଦିନେ ଓଡ଼ିଆମାନଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠା ଦେଇଥିଲା। ଆଜି ଆମେ ସେହି ଓଡ଼ିଆ ଜାତିର ଦାୟଦ ଭାବେ କେବଳ ଆମର ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରୁଛୁ, ମାତ୍ର ତାର ସମ୍ମାନ ରକ୍ଷା ତଥା ଅଭିବୃଦ୍ଧି ଦିଗରେ ଆମର କାଣିଚାଏ ହେଲେ ପ୍ରଚେଷ୍ଟା ନାହିଁ। ଅତୀତରେ ଯେଉଁ ଭାଷାକୁ ନେଇ ଗୋଟିଏ ମହାନ ଜାତିର ଆତ୍ମପ୍ରକାଶ ଘଟିଥିଲା ତାହାର ଆତ୍ମପ୍ରତିଷ୍ଠା 1936 ମସିହା ଏପ୍ରିଲ 1 ଦିନ ଭାଷାଭିତ୍ତିକ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା ଘୋଷିତ ହେବା ମାଧ୍ୟମରେ ସମ୍ଭବ ହୋଇପାରିଥିଲା। ଯାହାକି ଆମେ କହିଥାଉ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମେ କ'ଣ କହିଥାଉ ନା ଭାଷାଭିତ୍ତିକ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବେ ଆମର ଓଡ଼ିଶା ଘୋଷିତ ହୋଇଥିଲା 1936 ଏପ୍ରିଲ 1 ତାରିଖରେ। ମାତ୍ର ଆଜି ସେହି ଓଡ଼ିଶାର ଓଡ଼ିଆମାନେ ନିଜ ମାଟିର ନିଜ ମାତୃଭାଷାକୁ ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି। ଏହାର ପ୍ରମାଣ ପାଠ୍ୟପୁସ୍ତକରୁ ଆରମ୍ଭ କରି ସ୍କୁଲ କଲେଜ ସଭା ସମିତି କାର୍ଯ୍ୟାଳୟ ଟିଭି ଖବରକାଗଜ ପ୍ରଭୃତିରେ ବ୍ୟବହୃତ ଓଡ଼ିଆ ଭାଷାର ବିକୃତ ରୂପରୁ ସ୍ପଷ୍ଟ ଭାବେ ଅନୁଭୂତ ହେଉଅଛି। ଆଜି ଅନେକ ପ୍ରତିଷ୍ଠିତ ଲେଖକଙ୍କ ଲେଖାରେ ବହୁ ତ୍ରୁଟିପୂର୍ଣ୍ଣ ଶବ୍ଦ ବ୍ୟବହୃତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏ ଦିଗରେ ଲେଖକମାନେ ଯତ୍ନବାନ ରହିବା ନିହାତି ଆବଶ୍ୟକ। ତା ନହେଲେ ପ୍ରତିଷ୍ଠିତ ଲେଖକମାନଙ୍କ ଲେଖାରେ ବ୍ୟବହୃତ ହେଉଥିବା ତ୍ରୁଟିପୂର୍ଣ୍ଣ ଶବ୍ଦଗୁଡ଼ିକୁ ବାରମ୍ବାର ଦେଖି ଦେଖି ପାଠକମାନଙ୍କ ମନରେ ତାହା ସବୁଦିନ ପାଇଁ ବାନ୍ଧି ହୋଇ ରହିଯିବ। ଯାହାକି ଏବେକା ସମୟରେ ଯଦି ଆମେ ଯେଉଁ ଲେଖକମାନେ ହୁଅନ୍ତୁ ସେମାନେ ଯେଉଁ ପାଠଟି ଆମର ଲେଖିକି ଲେଖୁଛନ୍ତି ବା ଯେଉଁ ବହି ହେଉ ଯେଉଁ ବିଷୟ ଭିତ୍ତିକ ହେଉ ଯେଉଁ ପାଠ ବି ଲେଖୁଛନ୍ତି ତାହା ଯଦି ଆମର ସେହି ଶବ୍ଦ ଗୁଡ଼ିକର ଯଦି ଆମର ତ୍ରୁଟିପୂର୍ଣ୍ଣ ଶବ୍ଦ ଗୁଡ଼ିକୁ ବାରମ୍ବାର ସେ ଯଦି ନ ଦେଖିବେ ତାହେଲେ ସେହି ତ୍ରୁଟିପୂର୍ଣ୍ଣ ଶବ୍ଦକୁ ପାଠକମାନେ ଦେଖି ଦେଖି ତାହା ମନରେ ସବୁଦିନ ପାଇଁ ବାନ୍ଧି ହୋଇ ତାଙ୍କର ରହିଯିବ। ତ ସେଟା ନିହାତି ଭାବରେ ଆମର ସଂଶୋଧନ କରିବା ଆବଶ୍ୟକ। ତ ସାଧାରଣ ଗୋଟିଏ ଶବ୍ଦକୁ ଲିଖିତ ରୂପରେ ପ୍ରକାଶ କରିବାକୁ ଯିବା ବେଳେ ଯେଉଁଠି ଭୁଲ ଠିକ୍ର ସଂଶୟ ଉପୁଜୁଛି ସେ କ୍ଷେତ୍ରରେ ଶବ୍ଦଟିର ଗଠନକୁ ବିଶ୍ଳେଷଣ କରାଯାଇ ବା ଅଭିଧାନର ଆଶ୍ରୟ ନିଆଯାଇ ମନରୁ ସନ୍ଦେହ ଦୂର କରାଯିବା ନିହାତି ଆବଶ୍ୟକ। ତା ନହେଲେ ଅଶୁଦ୍ଧ ଶବ୍ଦଟିଏ ଲେଖାରେ ପ୍ରବେଶ ଅଧିକାର ପାଇ ତାହା ସବୁଦିନ ପାଇଁ ପାଠକଙ୍କୁ ବିଭ୍ରାନ୍ତ କରାଇବ। ବିଭିନ୍ନ ଗ୍ରନ୍ଥରେ ଅଶୁଦ୍ଧ ଶବ୍ଦ ଓ ତ୍ରୁଟିପୂର୍ଣ୍ଣ ବାକ୍ୟକୁ ଦେଖି ଦେଖି ପାଠକଟିଏ ଠିକ୍ ଶବ୍ଦଟିକୁ ଜାଣିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱରେ ପଡ଼ି ଭୁଲ କରି ପକାଏ। ତା ଛଡ଼ା ମୂଳରୁ ଅର୍ଥାତ୍ ପ୍ରାଥମିକ ସ୍ତରରୁ ଶିକ୍ଷା ବ୍ୟବସ୍ଥାରେ ଭାଷା ଶିକ୍ଷା ଉପରେ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ। ଏତକ ଭାଷା ଶିକ୍ଷା ନାଁରେ ସାହିତ୍ୟ ଶିକ୍ଷା ଦିଆଯାଉଛି, ତାହା ପୁଣି ଯେକୌଣସି ଶିକ୍ଷକଙ୍କ ଦ୍ୱାରା। ଅର୍ଥାତ୍ ଆମ ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ର ଭାଷା ତାଲିମ ପ୍ରାପ୍ତ ଓଡ଼ିଆ ଭାଷା ଓ ସାହିତ୍ୟ ଶିକ୍ଷକଙ୍କ ନିଯୁକ୍ତି ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରାଯାଉ ନାହିଁ କିମ୍ବା ଭାଷା ଓ ସାହିତ୍ୟ ଶିକ୍ଷକଙ୍କୁ ନିୟମିତ ବ୍ୟବଧାନରେ ଭାଷା ବିଶେଷଜ୍ଞମାନଙ୍କ ମାଧ୍ୟମରେ ତାଲିମ ଦିଆଯିବାର ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ ନାହିଁ। ପ୍ରାଥମିକ ସ୍ତରରୁ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଶ୍ରୁତି ଲିଖନ ଓ ଭାଷା ସଂଶୋଧନ ଉପରେ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ।
ଅଧିକାଂଶ ଓଡ଼ିଆ ପଢ଼ାଯାଉଥିବା ଶିକ୍ଷକଙ୍କ ଭାଷା ଜ୍ଞାନ ନିହାତି ଭାବରେ ଦୁର୍ବଳ। ଅଶୁଦ୍ଧିର କାରଣ ଓ ନିରାକରଣ ଉପାୟ ସେମାନଙ୍କୁ ଜଣା ନାହିଁ। ତେଣୁ ମୂଳରୁ କଲେଜ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ବ୍ୟାକରଣ ଶିକ୍ଷା ସମ୍ପୂର୍ଣ୍ଣ ଅବହେଳିତ। ଛାତ୍ରୀମାନେ ଆବଶ୍ୟକତା ଦୃଷ୍ଟିରୁ କେବଳ ବ୍ୟାକରଣ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଘୋଷି ମନେ ରଖିବାକୁ ବାଧ୍ୟ ହେଉଛନ୍ତି ସିନା, ମାତ୍ର ବ୍ୟାକରଣଗତ ସୂତ୍ର ସେମାନେ ଜାଣୁନାହାନ୍ତି ବା ବୁଝନ୍ତି ନାହିଁ। ଏହାର ପରିଣତି ସ୍ୱରୂପ ଓଡ଼ିଆ ଭାଷା, ବିଶେଷ କରି ଲିଖିତ ଓଡ଼ିଆ ଭାଷା ବ୍ୟବହାରୀମାନଙ୍କ ଅଜ୍ଞାତ କାରଣରୁ ଦିନକୁ ଦିନ ବିଗିଡ଼ି ଯିବାରେ ଲାଗିଛି। ଗୋଟିଏ ଜାତି ସାମୂହିକ ଭାବରେ ତା'ର ଭାଷା ଗୌରବର ସୁରକ୍ଷା ତଥା ପ୍ରତିଷ୍ଠା ପ୍ରତି ନିହାତି ଯତ୍ନବାନ ହେବା ଆବଶ୍ୟକ। ଯେକୌଣସି ଭାଷାର ବ୍ୟାକରଣ ସମ୍ପର୍କିତ ବିଭିନ୍ନ ସୂତ୍ରଗୁଡ଼ିକୁ ଆଧାର କରି ସେହି ଭାଷାରେ ପ୍ରୟୋଗ ବା ବ୍ୟବହାର କଲେ ଭାଷାଗତ ଅଶୁଦ୍ଧି ଅନେକ ମାତ୍ରାରେ ସେହି ଦୂରୀଭୂତ ହୋଇଥାଏ। ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ବ୍ୟତିରେକ କୌଣସି ଭାଷାରେ ପ୍ରୟୋଗ କରାଗଲେ ସେଥିରେ ଅଶୁଦ୍ଧି ପରିଲକ୍ଷିତ ହେବା ଅନିବାର୍ଯ୍ୟ। ବେଳେବେଳେ ପ୍ରମାଦପୂର୍ଣ୍ଣ ଭାଷା ଶିକ୍ଷା କାରଣରୁ ବା ନିଜସ୍ୱ ଅବହେଳାରୁ କଥିତ ବା ଲିଖିତ ଭାଷାରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଯାହାକି ଆମେ ଜାଣିଥିବା ଯେ ଯେତେବେଳେ ବି ଆମେ ଯେହେତୁ ପ୍ରଥମରୁ ଯାହା ପିଲାବେଳୁ ଛୁଆମାନଙ୍କୁ ଆମର ବ୍ୟାକରଣଗତ ସଂଶୋଧନ ଠିକ୍ ଭାବରେ ପଢ଼ାଯାଉ ନାହିଁ, ଯାହାଦ୍ୱାରା କ'ଣ ହେଉଛି ନା ଆମେ ଲେଖିଲା ବେଳକୁ ନିହାତି ଭାବରେ ଆମର ବର୍ଣ୍ଣନା ଗୁରା ଆମେ ଭୁଲ କରୁଛେ। କେଉଁଠି ହର୍ଷେଇ ଲାଗିବ, କେଉଁଠି ଦୀର୍ଘଇ ଲାଗିବ, ହର୍ଷ ଓ ଦୀର୍ଘ ଏସବୁ ବର୍ଣ୍ଣନା ଆମେ ଭୁଲ କରୁଛେ। ନିହାତି ଭାବରେ ଏହିସବୁ ଭୁଲଟା ଆମର ବାରମ୍ବାର ମନରେ ରହିକିନି ଆମେ ସାରା ଜୀବନ ସେଇ ଭୁଲଟାକୁ ଆମେ କରି ବସିଥାଉ। ଯାହାକି ଆମର ଏଇ ତ୍ରୁଟିଟାକୁ ଆମେ ନିଜ ଭାଷାରେ ତ୍ରୁଟିକୁ ଆମେ ସଂଶୋଧନ କରିପାରିନଥାଉ। ତ ସାଧାରଣ ଭାବେ ଲିଖିତ ଓଡ଼ିଆ ଭାଷାରେ ଯେଉଁ ସବୁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଅଛି, ସେସବୁକୁ ନିମ୍ନଲିଖିତ ପ୍ରକ୍ରିୟା ବା ସୂତ୍ରାବଳୀ ଆଧାରରେ ସଂଶୋଧନ କରାଯାଇପାରିବ। ଲିଖିତ ଓଡ଼ିଆ ଭାଷାରେ କାହିଁକି ତ୍ରୁଟି ଦେଖିବାକୁ ମିଳେ, ତା'ର ବହୁବିଧ କାରଣ ରହିଛି। ବିଶେଷ କରି ସାଦୃଶ୍ୟ ଜନିତ, ସନ୍ଧି ଜନିତ, ସମାସ ଜନିତ, ଲିଙ୍ଗଗତ ପ୍ରୟୋଗ ଜନିତ, ବଚନଗତ ପ୍ରୟୋଗ ଜନିତ, କୃଦନ୍ତ ଓ ତଦ୍ଧିତ ପଦର ଗାଠନିକ ନିୟମ ଜନିତ, ଣ୍ୱତ ଓ ସ୍ୱତ୍ୱବିଧି ଜନିତ, ବିଶେଷ୍ୟ ଓ ବିଶେଷଣ ପଦ ଗଠନ ଜନିତ ବହୁବିଧ ପର୍ଯ୍ୟାୟର ତ୍ରୁଟି ବିଚ୍ୟୁତି ଅଧୁନା ଓଡ଼ିଆ ଲିଖିତ ଭାଷାରେ ଦେଖିବାକୁ ମିଳୁଛି। ଏଗୁଡ଼ିକ ବିଧି ବ୍ୟବସ୍ଥା ସମ୍ପର୍କରେ ସତର୍କତା ଅବଲମ୍ବନ କରାଗଲେ ଲିଖନ କାର୍ଯ୍ୟରେ ଅନୁଭୂତ ଅନେକ ତ୍ରୁଟି ଦୂର ହୋଇପାରିବ। ନିମ୍ନରେ ଓଡ଼ିଆ ଭାଷାର ଲିଖନ କାର୍ଯ୍ୟରେ ପରିଲକ୍ଷିତ ବିଭିନ୍ନ ପର୍ଯ୍ୟାୟର ଅଶୁଦ୍ଧ ଶବ୍ଦ ଓ ସେ ସବୁର ଶୁଦ୍ଧ ରୂପ ସକାରଣ ନିମ୍ନରେ ଉପସ୍ଥାପନ କରାଗଲା। ଯଥା ଆମର ଲିଖିତ ଓଡ଼ିଆ ଭାଷାରେ ଯେଉଁ ସବୁ ତ୍ରୁଟି ଗୁଡ଼ିକ ଦେଖାଯାଉଛି, ତା ଭିତରୁ ଆମର ବିଶେଷ କରି ସାଦୃଶ୍ୟ ଜନିତ, ସନ୍ଧି ଜନିତ, ସମାସ ଜନିତ, ଲିଙ୍ଗଗତ, ବଚନଗତ, କୃଦନ୍ତ, ତଦ୍ଧିତ, ଣ୍ୱତ ଓ ସ୍ୱତ୍ୱବିଧି, ବିଶେଷ୍ୟ, ବିଶେଷଣ ଇତ୍ୟାଦି ହେଉଛି ମୁଖ୍ୟ। ତ ପ୍ରଥମେ ଆମେ ସାଦୃଶ୍ୟ ଜନିତ ଅଶୁଦ୍ଧି ଦେଖିବା। ଅଶୁଦ୍ଧ ଏବଂ ଶୁଦ୍ଧ, ଯେମିତିକି ଆମର ଅଛି ତିର୍ଯକ, ଶୁଦ୍ଧ ଶବ୍ଦ ହେଉଛି ତିର୍ଯ୍ୟକ୍। ତ ତୀର ଶବ୍ଦର ତରେ ଦୀର୍ଘଇ ପ୍ରଭାବରୁ ଅଶୁଦ୍ଧ ସ୍ୱରୂପ ଅଶୁଦ୍ଧ ରୂପର ସୃଷ୍ଟି ହେଉଛି। ଯେମିତିକି ଆମେ ସାରଥି, ତା'ର ଶୁଦ୍ଧ ଶବ୍ଦ କ'ଣ ହେବ ନା ସାରଥି, ଥରେ ଆମର ହର୍ଷେଇ ଲାଗିବ। ତ ଏଇ ଯେଉଁ ରଥି ଶବ୍ଦରେ ଥରେ ଦୀର୍ଘଇ ପ୍ରଭାବରୁ ଅଶୁଦ୍ଧ ରୂପର ସୃଷ୍ଟି ହେଉଛି। ଯେମିତି ବିଶଦ, ବର ହର୍ଷେଇ ମୂର୍ଦ୍ଧନେଶ ଦ, ତ କିନ୍ତୁ ସେଟା ଶୁଦ୍ଧ ଶବ୍ଦ କ'ଣ ହେବ ନା ବର ହର୍ଷେଇ ତାଲବେଶ ଦ। ସେହିପରି ଭାବରେ ଆମର ଯେତେବେଳେ ଆମେ ଶ୍ରୀମତୀ ଲେଖୁଛେ ସରେ ଦୀର୍ଘଇ ମ ତରେ ହର୍ଷେଇ, କିନ୍ତୁ ଆମର ତାର ଶୁଦ୍ଧ ରୂପଟା ହେବ ସରେ ଦୀର୍ଘଇ ର ଫଳା ମ ଏବଂ ତରେ ଦୀର୍ଘଇ ତି। ତ ଏହିପରି ଭାବରେ ଆମର ଲିଙ୍ଗଗତ ଅଶୁଦ୍ଧି କ'ଣ, ପ୍ରଥମେ ଆମର ଗଲା ସାଦୃଶ୍ୟ ଜନିତ ଅଶୁଦ୍ଧି, ତାପରେ ଆସିଲା ଲିଙ୍ଗଗତ ଅଶୁଦ୍ଧି। ଓଡ଼ିଆରେ କେତେକ ପୁରୁଷ ବା ପୁଅବାଚକ ଶବ୍ଦକୁ ସ୍ତ୍ରୀବାଚକ ଶବ୍ଦରେ ପରିଣତ କଲାବେଳେ ମୂଳ ଶବ୍ଦରେ କେତେକ ପ୍ରତ୍ୟୟ ଯଥା ଆ, ଦୀର୍ଘଇ, ନରେ ଦୀର୍ଘଇ, ଉଣି ପ୍ରଭୃତିର ଯୋଗ ଘଟିଥାଏ। ଏହି ପ୍ରତ୍ୟୟ ଗୁଡ଼ିକ ମଧ୍ୟରୁ ଆ ଭିନ୍ନ ଅନ୍ୟ ସମସ୍ତ ପ୍ରତ୍ୟୟ ଗୁଡ଼ିକର ଅନ୍ତିମ ଧ୍ୱନି ଦୀର୍ଘଇ ହୋଇଥିବାରୁ ଏଗୁଡ଼ିକ ଯୋଗରେ ଗଠିତ ହେଉଥିବା ସ୍ତ୍ରୀବାଚକ ଶବ୍ଦଗୁଡ଼ିକ ଅନ୍ତିମ ଧ୍ୱନି ଦୀର୍ଘଇ ହେବାକୁ ବାଧ୍ୟ ହୋଇଥାଏ। ଯେପରିକି ଆମର
ପ୍ରତ୍ୟୟ ଗୁଡ଼ିକରେ କିଛି କିଛି ଜାଗାରେ ଆମର ଆ ଭିନ୍ନ ଅନ୍ୟ ସମସ୍ତ ପ୍ରତ୍ୟୟ ଗୁଡ଼ିକର ଅନ୍ତିମ ଧ୍ୱନି ଯଦି ଦୀର୍ଘଇ ହୋଇଥିଲେ ତ ଏଗୁଡ଼ିକୁ ଆମେ କ'ଣ କରିବା ନା ଏଗୁଡ଼ିକର ଯୋଗରେ ଗଠିତ ହେଉଥିବା ସ୍ତ୍ରୀଲିଙ୍ଗ ବାଚକ ଗୁଡ଼ିକୁ ଆମେ ଅନ୍ତିମ ଧ୍ୱନି ଦୀର୍ଘଇ ହେବାକୁ ବାଧ୍ୟ ହୋଇଥାଏ। ଯଥା ଯେମିତିକି ଆମର ହେଉଛି ଅଶୁଦ୍ଧ ଶୁଦ୍ଧ, ଯେମିତି ହେଉଛି ଅନାଥିନୀ। ଆମର ସମସ୍ତେ ଆମେ ଜାଣିଛେ ଯେତେବେଳେ ଲିଙ୍ଗଗତ ଅଶୁଦ୍ଧି ଆମେ ଦେଖିବା ସମସ୍ତେ ଜାଣିଛେ ଆମେ କ'ଣ ହୁଏ ନା ରାଜାର ଯେମିତି ରାଣୀ, ଚୋରର ଚୋରଣୀ, ଏଇସବୁ ଏଇ ଭାବରେ ଆମେ ସମସ୍ତେ ଜାଣିଛେ ଲିଙ୍ଗଗତ ପୁବାଚକ ଶବ୍ଦ, ପୁରୁଷବାଚକ ଏବଂ ସ୍ତ୍ରୀବାଚକ। ସେହିପରି ଭାବରେ ଯଦି ଆମେ ଅଶୁଦ୍ଧ ଲେଖିଛେ ଅନାଥିନୀ, ଅ ନରେ ଆକାର ନା, ଥରେ ହର୍ଷେଇ ନରେ ଦୀର୍ଘେଇ, ତାର ଶୁଦ୍ଧ ଶବ୍ଦଟା କ'ଣ ହେବ ନା ଅନାଥା ଆ ପ୍ରତ୍ୟୟ ଠାରେ ଯୋଗ ହେବ। ତ ଯେଉଁଠାରେ ଆମର ଅଶୁଦ୍ଧରେ ଅନାଥିନୀ ଦୀର୍ଘଇକାର ଯେଉଁଠି ଲାଗିଛି ସ୍ତ୍ରୀବାଚକରେ, ସେଠି ଆମେ ଯେତେବେଳେ ପୁବାଚକ କରିବା ସେଠି ଆମର ଆ ପ୍ରତ୍ୟୟ ଯୋଗ ହେବ, କ'ଣ ହେବ ନା ଅନାଥା। ତ ସେଇଭଳିଆ ଯେତେବେଳେ ସୁକେଶିନୀ, ସେମିତି ଆ ପ୍ରତ୍ୟୟ ଆମର ଯୋଗ ହୋଇଛି, ଲାଷ୍ଟକୁ ଆମର ନରେ ଦୀର୍ଘଇକାର ଅଛି। ତ ସେଠାରେ ଆମର ଯେତେବେଳେ ପୁରୁଷବାଚକ ଶବ୍ଦ ଆମେ କରିବା, ଶୁଦ୍ଧ ଶବ୍ଦ କରିବା, ସେଠାରେ ଆମର କ'ଣ ଯୋଗ ହେବ ନା ଆ ପ୍ରତ୍ୟୟ ଯୋଗ ହେବ। ଯେଉଁଠାରେ ଦୀର୍ଘଇକାର ଥିବ ସେଠାରେ ଆମର କ'ଣ ନା ଆ ପ୍ରତ୍ୟୟ ଆମର ଯୋଗ ହେବ। ଯେମିତିକି ହେଉଛି ସୁକେଶିନୀ ନରେ ଦୀର୍ଘଇ, ସେଠାରେ ଆମର କ'ଣ ଲାଗିବ ନା ସୁକେଶା, ଆ ପ୍ରତ୍ୟୟ ଯୋଗ ହେବ। ସେହିପରି ଭାବରେ ଏଠି ଦେଖନ୍ତୁ ଚନ୍ଦ୍ରବଦନୀ, ଲାଷ୍ଟକୁ ଆମର ନରେ ଦୀର୍ଘଇ ଲାଗିଛି ଅଶୁଦ୍ଧ ଶବ୍ଦରେ, ଯେତେବେଳେ ଆମେ ପୁରୁଷବାଚକ କରିବା ସେଠାରେ କ'ଣ ଲାଗିବ ନା ଆ ପ୍ରତ୍ୟୟ ଯୋଗ ହେବ। ତ କ'ଣ ହେବ ଚନ୍ଦ୍ରବଦନା। ସେହିଭଳି ଭାବରେ ସୁବେଶିନୀ ନରେ ଦୀର୍ଘଇ ଆମର ଲାଗିଛି, ସେଠାରେ ଆମର ଆ ପ୍ରତ୍ୟୟ ଯୋଗ ହେବ, ଶୁଦ୍ଧ ଶବ୍ଦରେ କ'ଣ ହେବ ନା ସୁବେଶା। ବୁଝିହେଲା? ସେହିପରି ଭାବରେ ଆମର କ'ଣ ଅଛି ନା ଚଗଲି, ଏଠାରେ ଗଲା ଆମର ଯେତେବେଳେ ହର୍ଷେଇକାର ସମସ୍ତେ ଜାଣିଛନ୍ତି ଆମର ସ୍ତ୍ରୀବାଚକ ଶବ୍ଦରେ ସବୁବେଳେ ଆମର କ'ଣ ଲାଗିବ ନା ଦୀର୍ଘଇ ଲାଗିବ। ତ ଏଠାରେ ଆମର ଯେତେବେଳେ ଚଗଲି ଲେଖା ହେଇଛି ଏଇଟା ହେଉଛି ଆମର ଗୋଟେ ସ୍ତ୍ରୀବାଚକ ଶବ୍ଦ। ତ ସ୍ତ୍ରୀବାଚକ ଶବ୍ଦରେ ଆମର ଠିକ୍ ସଂଶୋଧନ କରିକି କ'ଣ ଲେଖା ହେବ, ସ୍ତ୍ରୀବାଚକ ଯେତକି ଶବ୍ଦ ଅଛି ବା ଆମର ସ୍ତ୍ରୀଲିଙ୍ଗ ବାଚକ ଯେଉଁ ଶବ୍ଦ ଗୁଡ଼ିକ ରହିଲା ନାରୀବାଚକ, ତ ସେଠାରେ ଆମର କ'ଣ ଲାଗିବ ନା ଦୀର୍ଘଇ ସବୁଠାରେ ଲାଗିବ। ତ ଅସୁରୀ, ଅସୁରୀ ହେଉଛି ଆମର କ'ଣ ନା ସ୍ତ୍ରୀବାଚକ ଶବ୍ଦ, କାରଣ ଅସୁରର ସ୍ତ୍ରୀଲିଙ୍ଗ ହେଉଛି ଅସୁରୀ। ତ ଅସୁରୀରେ ଏଠି ଅଶୁଦ୍ଧ ଶବ୍ଦ ହର୍ଷେଇ ଲାଗିଛି, କିନ୍ତୁ ଆମର ସେଟା କ'ଣ ହେବ ନା ଦୀର୍ଘଇ ଲାଗିବ। ସେହିପରି ଭାବରେ ଆମର ବୁଢ଼ାର କ'ଣ ନା ବୁଢ଼ୀ, ବୁଢ଼ୀ ହେଉଛି ଆମର ଗୋଟିଏ ସ୍ତ୍ରୀବାଚକ ଶବ୍ଦ। ତ ବୁଢ଼ୀରେ ଏଠି ହର୍ଷେଇ ଲାଗିଛି, ବୁଢ଼ୀରେ କ'ଣ ଲାଗିବ ନା ଦୀର୍ଘଇ ଲାଗିବ। ତ ଗୋଟେ ଜିନିଷ ଆମେ ସମସ୍ତେ ମନେ ରଖିଥିବା କି ଯେତେବେଳେ ଗୋଟିଏ ନାରୀବାଚକ ଶବ୍ଦ ଆମର ଲିଙ୍ଗ ଯେତେବେଳେ ପରିବର୍ତ୍ତନ ହୋଇଥାଏ ବା ଲିଙ୍ଗବାଚକ ଶବ୍ଦ ଆମର ଯାହା ରହିଥାଏ, ଯେତେବେଳେ ଗୋଟିଏ ନାରୀବାଚକ ଶବ୍ଦ ଅଛି ଯେମିତି ଚଗଲିର ଚଗଲାର ଚଗଲି, ଅସୁରର ଅସୁରୀ, ତ ଆମର ନାରୀବାଚକ ଶବ୍ଦରେ ସବୁବେଳେ ଆମର ଦୀର୍ଘଇକାର ଲାଗିବ। ଏବଂ ଏଠି ଆମର ଯେଉଁ ଅନାଥିନୀ ଯେତେବେଳେ ପୁରୁଷବାଚକ ଶବ୍ଦ ଆମେ ତାର ଯେତେବେଳେ କରିବା ସବୁଠାରେ ଆମର ଆ ପ୍ରତ୍ୟୟ ଯୋଗ ହେବ। ଯେଉଁପରି ଭାବରେ ଏଠି ଦେଖନ୍ତୁ ଅଶୁଦ୍ଧରେ ଆମର ଚଗଲି ଲେଖା ହେଇଛି, ଚଗଲି ହେଉଛି ଗୋଟିଏ ନାରୀବାଚକ ଶବ୍ଦ। ତ ସେଠାରେ ଆମର ଲରେ ହର୍ଷେଇ ଲାଗିଲା, କିନ୍ତୁ ମୁଁ ଆପଣଙ୍କୁ କହିଛି ଯେତେବେଳେ ନାରୀବାଚକ ଶବ୍ଦ ଆମେ ଲେଖିବା ସେତେବେଳେ ସେଠାରେ ଆମେ କ'ଣ ଲଗାଇବା ନା ଦୀର୍ଘଇକାର ଲଗାଇବା। କିନ୍ତୁ ଏଠାରେ ସେଇଭଳି ଭାବରେ ଆପଣଙ୍କ ମନରେ ଆସୁଥିବ କ୍ୱେଶ୍ଚିନ୍ କି ଦେଖିବା ଆମେ ଅଲଗା ଗୁଡ଼ିକର କେମିତି ଆ ପ୍ରତ୍ୟୟ ଯୋଗ କରିବା ପୁରୁଷବାଚକ ଶବ୍ଦରେ। ଏଠି ଦେଖନ୍ତୁ ଅନାଥିନୀ, ଅନାଥିନୀଟା କ'ଣ ଗୋଟିଏ ହେଉଛି ଆମର ନାରୀବାଚକ ଶବ୍ଦ ବା ସ୍ତ୍ରୀବାଚକ ଶବ୍ଦ। ତ ସେଠାରେ ଆମର ଦୀର୍ଘଇକାର ଲେଖିଛି, ଏଇଟା ହେଉଛି ଶୁଦ୍ଧ ଶବ୍ଦ। କିନ୍ତୁ ଆମେ ତାକୁ ଯେତେବେଳେ ତାର ପୁରୁଷବାଚକ ବା ପୁଲିଙ୍ଗ ଶବ୍ଦ ଆମେ ଯେତେବେଳେ କରିବା ସେଟା ହେଉଛି କ'ଣ ନା ଆମେ କରିବା ଅନାଥ। କିନ୍ତୁ ସବୁବେଳେ ଜାଣିଥିବା ଯେ ଯେତେବେଳେ ଆମର ନାରୀବାଚକ ଯେତେବେଳେ ଦୀର୍ଘଇ ଲାଗିଥିବ, ପ୍ରତିଟି ନାରୀବାଚକ ଶବ୍ଦରେ ଆମର ଦୀର୍ଘଇ ଲାଗିବ। ଏବଂ ସବୁ ନାରୀବାଚକର ଆମର ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରିବା, ଯେତେବେଳେ ପୁରୁଷବାଚକ କରିବା, ସେଠି ଆମର କ'ଣ ଯୋଗ ହେବ ନା ଆ ପ୍ରତ୍ୟୟ ଯୋଗ ହେବ। ସେହିଭଳି ଭାବରେ ଆମର ଦେଖନ୍ତୁ ଲେଖା ହେଇଛି ଅସୁରୀ, ସରେ ଯନ୍ତେ ସରେ ହର୍ଷ ରରେ ଦୀର୍ଘଇ। ତ ଆମେ ଯଦି ତାର ପୁବାଚକ ବା ପୁରୁଷବାଚକ ଶବ୍ଦ ଯଦି ଲିଙ୍ଗ ପରିବର୍ତ୍ତନ କରିବା କ'ଣ ହେବ ନା ଅସୁର ହେଲା। ତ ବୁଢ଼ୀ ବୁଢ଼ା ହେଲା, ଯୁବତୀ
ଯୁବକ ଆମର ଏଠି କ'ଣ ଲାଗିବ ନା ଆ ପ୍ରତ୍ୟୟ ଯୋଗ ହେବ। ତ ସେଇଭଳି ଆମର ପଣ୍ଡିତିଆଣୀ ହେଉଛି ଗୋଟେ ନାରୀବାଚକ ଶବ୍ଦ। ସେଠାରେ ଆମେ ଯେତେବେଳେ ଲଗେଇବା ପଣ୍ଡିତିଆଣୀ ନାରୀବାଚକ ଶବ୍ଦ, ତ ସେଠାରେ ବି ଏଠି ବି ଆମର କ'ଣ ଲାଗିଛି ଦୀର୍ଘ ହିଁ ଲାଗିଛି। ତ ଯେତେବେଳେ ଲିଙ୍ଗ ପରିବର୍ତ୍ତନ ଲିଙ୍ଗ ଶୁଦ୍ଧ କଥା ଆସିବ ସେଠାରେ ଆମର କ'ଣ ଦୀର୍ଘଇକାର ହିଁ ଲାଗିବ। ତ ଆମର ତାପରେ ଆସିଲା ଲିଙ୍ଗବାଚକ ଶବ୍ଦରେ ସ୍ୱାର୍ଥେ କ ଯୋଗ ହେଲେ ମୂଳ ଶବ୍ଦର ଅନ୍ତିମ ସ୍ୱରଧ୍ୱନି ଦୀର୍ଘ ଇ ପରିବର୍ତ୍ତେ ହର୍ଷେଇ ହୋଇଥାଏ। ଯଥା ଆମର ଆସିଲା କ'ଣ ଏଠି ଲାଗିଛି ନା ଯେତେବେଳେ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ସ୍ୱାର୍ଥେ କ ଯୋଗ ଯେତେବେଳେ ହେବେ ମୂଳ ଶବ୍ଦର ଅନ୍ତିମ ସ୍ୱରଧ୍ୱନି କ'ଣ ହେବ ଦୀର୍ଘ ଇ। ଯେତେବେଳେ ଦୀର୍ଘ ଇ ପରିବର୍ତ୍ତେ ଆମର କ'ଣ ଲାଗିବ ନା ହର୍ଷେଇ ଲାଗିବ। କାରଣ ଏଠାରେ ଦେଖନ୍ତୁ ଆମର ଏଠି କ'ଣ ଲାଗିଛି କାଳିକା। ଆମର କେଉଁ ଧ୍ୱନି ଆମର କ'ଣ ଅଛି ଶବ୍ଦର ସ୍ୱାର୍ଥେ କ'ଣ ଅଛି କ ଯୋଗ ହେଇଛି। ତ କାଳିକାରେ ଏଠି ଯେଉଁ ଳରେ ଦୀର୍ଘ ଲେଖା ହେଇଛି ଆମର କ'ଣ ହେଇଯିବ ନା ଶୁଦ୍ଧରେ ଆମର କାଳିକା ହର୍ଷେଇ ଲାଗିଯିବ। ସେମିତି କୁମାରିକାରେ ଆମର ଯେତେବେଳେ ଏଠି କ ଶବ୍ଦ ଅଛି କ ଶବ୍ଦ ପ୍ରଥମରୁ ଏବଂ ଶେଷରେ ମଧ୍ୟ ଆମର କ ଶବ୍ଦ ଅଛି। ତ ଆମର ଯେଉଁ ରରେ ଦୀର୍ଘ ଲାଗିଛି ସେଟା ଆମର କ'ଣ ହେଇଯିବ ନା ରରେ ହର୍ଷେଇ ହେଇଯିବ। ସେହିପରି ଭାବରେ ଚଣ୍ଡିକା ଏଠି କ ଶବ୍ଦ ଲାଗିଛି। ସବୁବେଳେ ମନେ ରଖିଥିବ କି ଯେତେବେଳେ ଗୋଟେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଆମର ଆସିଥିବ ସେଠାରେ ଯଦି କ ଲାଗିଥିବ ତ ସେଠାରେ ଆମେ କ'ଣ କରିବା ନା ଯେଉଁ ମଝିରେ ଯେଉଁ ଶବ୍ଦ ଗୁଡ଼ିକ ଥିବ ସେଥିରେ ଯଦି ଦୀର୍ଘ ଲାଗିଥିବ ସେଟା ଆମର କ'ଣ ହେଇଯିବ ନା ହର୍ଷେଇ ହେଇଯିବ। ମନେ ରହିଲା। ତ ସେହିପରି ଭାବରେ ଆମର ତୃତୀୟରେ ଆସିଲା ପୁଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିଣତ କଲାବେଳେ ମୂଳ ପୁବାଚକ ଶବ୍ଦର ଅନ୍ତିମ ଦୀର୍ଘସ୍ୱର ଦୀର୍ଘ ଇ ହ୍ରସ୍ୱ ଇରେ ପରିଣତ ହୁଏ ଏବଂ ସେଥିରେ ସ୍ତ୍ରୀଲିଙ୍ଗବାଚକ ପ୍ରତ୍ୟୟର ଯୋଗ ଘଟି ସାମଗ୍ରିକ ଭାବେ ଶୁଦ୍ଧ ଶବ୍ଦଟିର ଗଠନ ସମ୍ଭବ ହୋଇଥାଏ। ଯେମିତିକି ଆମର ଅଛି ଏଇଟା କ'ଣ ନା ଅଶୁଦ୍ଧରେ ଅଛି ଓଜସ୍ୱିନୀ ସରେ ବଫଳା ଦୀର୍ଘ ଇ ନରେ ଦୀର୍ଘ ଇ। ଏଇଟା ଆମର କ'ଣ ହେଇଯିବ ନା ମଝିରେ ଆମର ଯେତେ ସବୁ ଦୀର୍ଘଇକାର ଲାଗିଛି ସେଟା ଆମର କ'ଣ ହେଇଯିବ ନା ସବୁ ହର୍ଷେଇକାର ହେଇଯିବ। କେବଳ ତାର ଅନ୍ତଃସ୍ୱର ଲାଷ୍ଟ ଅକ୍ଷରଟାରେ କେବଳ ଆମର ଦୀର୍ଘ ଲାଗିବ। ଯେପରିକି ଆମର ଓଜସ୍ୱିନୀ ଏଇଟା ସମସ୍ତେ ଜାଣିଛନ୍ତି ଗୋଟେ ନାରୀବାଚକ ବା ସ୍ତ୍ରୀବାଚକ ଶବ୍ଦ। ଓ ଜୋ ସରେ ଯେଉଁ ବଫଳା ଏବଂ ଦୀର୍ଘଇକାର ଦିଆହେଇଛି ଏଇଟା ଆମର ଶୁଦ୍ଧ ଶବ୍ଦ କ'ଣ ହେଇଯିବ ନା ଓ ଜୋ ସରେ ବଫଳା ଏବଂ ହର୍ଷେଇ ଲାଷ୍ଟକୁ ନରେ ଆମର ଦୀର୍ଘ ଲାଗିବ। ଆମେ ଗୋଟିଏ ଜିନିଷ ହିଁ ସବୁବେଳେ ମନେ ରଖିବା ଯେତେବେଳେ ସ୍ତ୍ରୀବାଚକ ଶବ୍ଦରେ ଆମେ ଯେତେବେଳେ ଲେଖିବା ସବୁବେଳେ ତାର ଅନ୍ତିମ ଅକ୍ଷରରେ କ'ଣ ରହିବ ନା ଦୀର୍ଘ ଇ ରହିବ ଏବଂ ତାର ଯେଉଁ ମଝିରେ ଯେଉଁ ଦୀର୍ଘ ଇ ଗୁଡ଼ା ରହିଥିବ ସେଇ ଦୀର୍ଘ ଇ ଗୁଡ଼ାକୁ କାଟିକିନି ମଝି ଅକ୍ଷରରେ ତାକୁ ଆମେ କ'ଣ କରିବା ନା ହର୍ଷଇ କରିବା। ଏଠି ଯେମିତି ଅଛି ସେଇଭଳି ଭାବରେ ମନସ୍ୱିନୀ କ'ଣ ଅଛି ମ ନ ସରେ ବଫଳା ଦୀର୍ଘଇକାର ନରେ ଦୀର୍ଘ ଇ। ଏଟା ଆମେ କ'ଣ କାଟିବା ନା ସରେ ଯେଉଁ ଯନ୍ତେଶରେ ଯେଉଁ ଦୀର୍ଘଇକାରଟା ଅଛି ସେଟାକୁ କାଟିକିନି ଆମେ ହର୍ଷେଇକାର କରିବା। ବୁଝିହେଲା। ଏତିକି ଜିନିଷ ହିଁ ଆମେ ମନେ ରଖିବା ଯେତେବେଳେ ଗୋଟେ ଲିଙ୍ଗ ପରିବର୍ତ୍ତନ ହୋଇଥାଏ ଆମର ନାରୀବାଚକ ଶବ୍ଦରେ ଯଦି ଲାଷ୍ଟକୁ ଆମର ଦୀର୍ଘଇକାର ରହିଛି ତ ଆମେ ଯେତେବେଳେ ପୁରୁଷବାଚକ ତାକୁ ଆମେ ଶୁଦ୍ଧ ଶବ୍ଦ କରୁଛେ ସେଠାରେ ଆମେ ଆ ପ୍ରତ୍ୟୟ ଯୋଗ କରିବା ଏବଂ ନାରୀବାଚକ ଶବ୍ଦରେ ସବୁବେଳେ ଲାଷ୍ଟରେ ଆମର କ'ଣ ଲାଗିବ ଦୀର୍ଘ ହିଁ ଲାଗିବ ଏବଂ ନାରୀବାଚକ ଶବ୍ଦରେ ଅନ୍ତିମ ଅକ୍ଷରକୁ ଛାଡ଼ିକି ମଝିରେ ଯେଉଁ ଦୀର୍ଘ ଲାଗିଥିବ ତାକୁ ଆମେ ହର୍ଷେଇ କରିବା। ତ ୟା ପରଠାରୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା।